आमे 3 जण पहुँची जाइथिलु सोना दुकान को रथयात्रा ପାଇଁ ଅଫର୍ ଥିଲା ସେଇଥିପାଇଁ ଆମେ ଗୋଟେ ରୂପା ଜିନିଷ କିଣିକି ଆମେ ରଥଯାତ୍ରା ଦେଖିବା ପାଇଁ ବାହାରି ଗଲୁ। ଏ ବର୍ଷ ଆମ ଯୋଉ ଭବାନୀପାଟଣା ରଥଯାତ୍ରା ହୁଏ ସେଇ ଜାଗାରେ ଏତେ ସୁନ୍ଦର କି ସଜେଇଥିଲେ ଏ ବର୍ଷ ବଢ଼ିଆ କି ସଜେଇଥିଲେ ମୋତେ ତ ବେଶୀ ଭଲ ଲାଗିଲା। ପ୍ରଭୁଙ୍କୁ ମୁଁ ପାଖକୁ ଯାଇକି ତ ଦର୍ଶନ କରିପାରିବିନି ସେଇଥିପାଇଁ ମୁଁ ଦୂରରୁ ହିଁ ତାଙ୍କୁ ଦର୍ଶନ କରି ପକେଇଲି। ଏଇଠି ହେଉଛନ୍ତି ଆମ ମାଉସୀ ମା ମନ୍ଦିର ଯୋଉଠି ଭଗବାନ ରୁହନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ କିଛି କିଣାକିଣି କରିବା ପାଇଁ। ତ ଏଇଠି କାନର ଝୁମକା ଗୁଡ଼ାକ ବଢ଼ିଆ ବଢ଼ିଆଟା ଆସିଥିଲା। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ଭବାନୀପାଟଣାର ରଥଯାତ୍ରା। ଏଇଠି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ହେଇଥିଲା। ତ ଆମେ ଚାରିଆଡ଼େ ବୁଲିକି ତ ମୁଁ ଏଇଠି ଗୋଟେ ଜିନିଷ କିଣି ପକେଇଲି। ତାପରେ ମୁଁ ବାହାରି ଗଲି ମାଣିକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ମାଉସୀ ମା ମନ୍ଦିର ଆଉ ମାଣିକେଶ୍ୱରୀ ମନ୍ଦିର ପାଖାପାଖି ଅଛି ସେଇଥିପାଇଁ ଆମେ ପହଞ୍ଚି ଯାଇଥିଲୁ ମାଣିକେଶ୍ୱରୀ ମନ୍ଦିର। ତ ଇଏ ହେଉଛନ୍ତି ମୋ ପୁତୁରା ଝିଅ ମୋ ପୁଅ। ତ 2 ଜଣ ଚାଲି ଚାଲି ଆସିଲେ ଆଉ ଇଏ ହେଉଛନ୍ତି ଆମ ଇଷ୍ଟ ଦେବୀ ଭବାନୀପାଟଣାର ଇଷ୍ଟ ଦେବୀ। ତ ଆମ ଯେଉଁ ନୂଆଖାଇ ଦିନ ଭଗବାନଙ୍କ ମା ମାଣିକେଶ୍ୱରୀ ମା ପାଖରେ ହିଁ ପ୍ରସାଦ ଚଢ଼ି ସାରିଲା ପରେ ଆମେ ଭବାନୀପାଟଣାରେ ନୂଆ ଖାଇଥାଉ। ତାପରେ ଆମେ ଚାରିଆଡ଼େ ବୁଲି ସାରିଲା ପରେ ଆମେ ଘରକୁ ଯିବା ପାଇଁ 3 ଜଣ ବାହାରି ଗଲୁ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ ସବସ୍କ୍ରାଇବ୍ କରନ୍।